ସାଙ୍ଗମାନେ ଆମେ ଓଡ଼ିଆ ମାନଙ୍କର ଗୋଟେ ଫେଭରାଇଟ୍ ଖାଇବା କ'ଣ ଜାଣିଛ? ପଖାଳ ସାଙ୍ଗରେ ଶୁଖୁଆ ପତୁଆ। ତ ଚାଲନ୍ତୁ ସାଙ୍ଗମାନେ ଆଜି ଆମେ ଚିଙ୍ଗିଡ଼ି ଶୁଖୁଆକୁ ପତୁଆଟେ କରିବା। ବୋଧେ ଖୋଲା ଅଛି କେବେ ଆସିବୁ ପାଖେ ବସିବୁ କହିବୁ ଭଲ ପାଉଛୁ ଆଖି ପଲକେ ତୁ ତତେ ଭଲ ପାଏ ମୁଁ ଆଖି ପଲକେ ତୁ ତତେ ଭଲ ପାଏ ମୁଁ। जेबे मो गाँ बाटे चली जाऊ खाली तू तो रूप रंग को